फाइनाली एते सारा भिडियोस देखला ପରେ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ବନେଇଲି ଠେଚା ମ୍ୟାଗି। ଆଉ ଟେଷ୍ଟ କଥା ଆଉ କ'ଣ ହିଁ କହିବି। ଦେଖିବାକୁ ଯେତେ ଟେମ୍ପଟିଂ ଦେଖାଯାଉଛି ଟେଷ୍ଟ ତାଠାରୁ ଆହୁରି 100 ଗୁଣରେ ହିଁ ଭଲ। ଆଉ ବନେଇବା ବି ବହୁତ ହି ଇଜି। ମାନେ ବହୁତ ହି କମ୍ ଟାଇମ୍ ଭିତରେ ବନିଯିବ। କିଛି ତାମଝାମ କରିବାକୁ ପଡ଼ିବନି। ତ ଏଇଟା କେମିତି କ'ଣ ବନେଇଲି ଚାଲନ୍ତୁ ଦେଖିବା। ଫାଷ୍ଟ ଏଠି ମୁଁ କଡ଼େଇରେ କିଛି ବାଦାମକୁ ଭାଜିଦେଲି। ତାକୁ କାଢ଼ିକି ରସୁଣ ଆଉ କଞ୍ଚା ଲଙ୍କାକୁ ବି ସେଥିରେ ଭାଜିଦେଲି। ଏବେ ହେମଦସ୍ତାରେ ଯେଉଁ ବାଦାମ କଞ୍ଚାଲଙ୍କା ଆଉ ରସୁଣକୁ ଭାଜିଥିଲି ତାକୁ ପକେଇଥିଲି। ତା ସହିତ କିଛି ଧନିଆ ପତ୍ର ଲଙ୍କାଗୁଣ୍ଡ ଆଉ ଲୁଣ ପକେଇକି ଭଲସେ କୁଟି ନେଲି। କିଛି ଏମିତି ପେଷ୍ଟ ମୋର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ ଟିକେ ତେଲ ପକେଇକି ସେ ପେଷ୍ଟକୁ ପକେଇକି ଭଲସେ ଭାଜି ଦେଇଥିଲି। ଦେନ୍ ଟିକେ ପାଣି ଆଡ଼୍ କରିଦେଇଥିଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଗୋଟେ ଗିନାରେ 2 ଚାମଚ ଟମାଟୋ ସସ୍ ଆଉ ଗୋଟେ ମ୍ୟାଗି ମସଲା, ଯେହେତୁ ମୁଁ ଗୋଟେ ମ୍ୟାଗି ବନଉଛି ତ ଗୋଟେ ମ୍ୟାଗି ମସଲା ଆଡ଼୍ କରିଦେଇଥିଲି। ଦେନ୍ ଏଥିରେ ଟିକେ ପାଣି ପକେଇକି ଟିକେ ସୋୟା ସସ୍ ପକେଇକି ୟାକୁ ଭଲସେ ଗୋଳେଇକି ରଖିଦେଇଥିଲି। ସେତେବେଳକୁ ପାଣି ଭଲସେ ଫୁଟି ଯାଇଥିଲା। ଏବେ ଟିକେ ହଳଦୀ ଗୁଣ୍ଡ ଆଉ ସେ ସସ୍ ଗୁଡ଼ା ସବୁ ପକେଇକି ଭଲସେ ଗୋଳେଇ ଦେଲି। ଦେନ୍ ଏବେ ଏଥିରେ ମ୍ୟାଗି ଆଡ଼୍ କରିଦେଇଥିଲି। ତ ମ୍ୟାଗି ଗୁଡ଼ାକ ଫୁଟିଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଚାମଚ କାଢ଼ିକି ଦେଖାଉଛି, ମୋତେ ସେଇଥିରେ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ଲାଷ୍ଟରେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିକି ଭଲସେ ଗୋଳେଇ ଦେଇଥିଲି। ଆଉ ରେଡ଼ି ହେଇଯାଇଥିଲା ମୋର ମ୍ୟାଗି। ଟେଷ୍ଟି ଡେଲିସିୟସ୍ ମ୍ୟାଗି। ଏବେ ଟାଇମ୍ ଥିଲା ପ୍ଲେଟିଂର। ଦେଖାଯାଉଛି ନା କେତେ ସୁନ୍ଦର। ମୋତେ ତ ଏବେ ଦେଖିଲା ବେଳକୁ ବି ଖାଇବା ପାଇଁ ଇଚ୍ଛା ହେଉଛି। ଯେଉଁମାନଙ୍କୁ ସ୍ପାଇସି ପସନ୍ଦ ସେମାନେ ଡେଫିନେଟଲି ଗୋଟେ ଥର ଟ୍ରାଏ କରିବା ନିହାତି ଦରକାର। ମୋ ହିସାବରେ ସ୍ପାଇସି ଲେଭେଲ୍ ଟିକେ ଅଧିକା ଥିଲା, କିନ୍ତୁ କ'ଣ ହେବ ଟେଷ୍ଟ ତ ପୁରା ଅସମ୍ ଥିଲା। ସୋ ୟୁ ସୁଡ୍ ଡେଫିନେଟଲି ଟ୍ରାଏ।